ପିଟିପି କ୍ରସର ଏବଂ ପିଚୁ ପ୍ଲାଣ୍ଟ ପାଇଁ ମୃତ୍ୟୁ ମୁଖରେ ଗ୍ରାମବାସୀ। ଜନବସତି ନିକଟରେ କ୍ରସର ଏବଂ ପିଚୁ ପ୍ଲାଣ୍ଟର ଧୂଆଁ ଦୂଷିତ କରୁଛି ପରିବେଶକୁ, ଯାହାଫଳରେ ଗ୍ରାମବାସୀ ଭୋଗୁଛନ୍ତି ଦଣ୍ଡ। ତେବେ ଏଥିପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ମିଳିଛି କି ନା? ଯଦି ନାହିଁ, ତେବେ ଚାଲୁଛି କେମିତି? ସ୍ଥାନୀୟ ଲୋକଙ୍କ ଧନଜୀବନ ବିପଦ ମୁହଁରେ କିଏ ଠେଲି ଦେଉଛି? ସୂଚନାଯୋଗ୍ୟ କି ପିଟିପି କ୍ରସର ଏବଂ ପିଚୁ ପ୍ଲାଣ୍ଟ ପାଇଁ ଗ୍ରାମବାସୀ ହନ୍ତସନ୍ତ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ତହସିଲ ଅନ୍ତର୍ଗତ ଜଗନ୍ନାଥ ଖୁଣ୍ଟାର ଗ୍ରାମବାସୀ। ଅନ୍ୟପଟେ କ୍ରସର ମାଲିକଙ୍କ ମନମୁଖୀ ଖନନ ଏବଂ ପିଚୁ ପ୍ଲାଣ୍ଟରୁ ନିର୍ଗତ ବିଷାକ୍ତ ଧୂଆଁ ପାଇଁ ଆଜି ଗ୍ରାମର ଅଧିକାଂଶ ଲୋକ ହୃଦଘାତ, ଟାଇଫଏଡ୍ ଓ ହଇଜା ଭଳି ସଂକ୍ରାତ୍ମକ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ବର୍ଷ ତମାମ କ୍ରସରର ପଥର ଗୁଣ୍ଡ ଏବଂ ପିଚୁ ପ୍ଲାଣ୍ଟରୁ ନିର୍ଗତ ବିଷାକ୍ତ ଧୂଆଁ କୂଅ, ପୋଖରୀରେ ଜଳରେ ମିଶି ପ୍ରଦୂଷିତ ହେବା ସହ ବିଲ ଓ ଜଳାଶୟଗୁଡ଼ିକ ପୋତି ହୋଇଯାଉଛି। ସେପଟେ ନିକଟରେ ଥିବା ବାଲିବନ୍ଧ ଓ ଭାଙ୍ଗାବନ୍ଧ ନଷ୍ଟ ହୋଇ ମାଟିରେ ମିଶିଗଲାଣି। ଏହାର ପ୍ରତିବାଦରେ ବେଆଇନ ପ୍ଲାଣ୍ଟ ଉଚ୍ଛେଦ ସହ ସ୍ଥାୟୀ ସମାଧାନ ସହିତ ଗ୍ରାମର ନୂତନ ରାସ୍ତା ନିର୍ମାଣ ଓ ବିଶୁଦ୍ଧ ଜଳ ଯୋଗାଣ ଦାବିରେ ରାସ୍ତା ରୋକରେ ବସିଥିବା ଶତାଧିକ ଗ୍ରାମବାସୀ ଖବର ପାଇ ଘଟଣାସ୍ଥଳରେ କ୍ରସର ମାଲିକ ପହଞ୍ଚି ଗ୍ରାମବାସୀଙ୍କ ଦାବି ଅନୁସାରେ ସବୁ ମୌଳିକ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9। ସୁଖଦା ମୁର୍ମୁ, ଭାରତୀୟ ଜନତା ପାର୍ଟି ନ୍ୟାସନାଲ୍ କାଉନସିଲ୍ ମେମ୍ବର। ଆଜି ଯେଉଁ ଏଠକୁ ଆସିଥିଲେ, କ'ଣ ସବୁ ଦେଖିଲେ? ଲୋକଙ୍କର ଟିକେ ସମସ୍ୟା ଥିଲା। ଏ ପିଚୁ ପ୍ଲାଣ୍ଟର ଟିକେ ପିଚୁ ଧୂଳି ଗୁଡ଼ା ବହୁତ ଉଡ଼ୁଛି ଆଉ କିଛି ପାଣି ଗୁଡ଼ା ପିଚୁ ପ୍ଲାଣ୍ଟରୁ ଆସୁଛି, ନଦୀକୁ ବନ୍ଧକୁ ପାଣି ଯାଉଛି। ଆଉ ଅଞ୍ଚଳରେ ଲୋକଙ୍କର ପାଣି ସମସ୍ୟା ଟିକେ ଅଛି। ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଡିପ୍ ଟ୍ୟୁବୱେଲ୍ ମଧ୍ୟ କରୁଛନ୍ତି। ସେଇଟା ପରିଦର୍ଶନ ଆମେ କଲେ। ଆଉ ଅତ୍ୟଧିକ ରେଞ୍ଜରେ ବ୍ଲାଷ୍ଟିଂ ହେଉଛି, ସେଟାକୁ ଟିକେ କମ୍ ରେଞ୍ଜରେ କରିବା ପାଇଁ ତାଙ୍କୁ ବୈଠକ ହେବ। ଏବେ ଗାଁ ଲୋକ ସହିତ ବୈଠକ ହେଲା ପରେ କ'ଣ ସିଦ୍ଧାନ୍ତ ନିଆଯିବ, ପରବର୍ତ୍ତୀ କଥା କୁହାଯାଇପାରେ।